ଓଡ଼ିଶା ଅଣ କଂଗ୍ରେସ ଆନ୍ଦୋଳନର ଜଣେ ବର୍ଷିଆନ ଜନନାୟକ ସୂର୍ଯ୍ୟ ପାତ୍ରଙ୍କର ବିୟୋଗରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ପକ୍ଷରୁ ଅର୍ପଣ କରୁଛି। 80 ଦଶକରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଓଡ଼ିଶାର ନିର୍ମାଣ ପର୍ବରେ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। 7 ଥର ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇ ଓଡ଼ିଶା ମନ୍ତ୍ରୀ ପରିଷଦର ସଭ୍ୟ ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ବିଜୁ ଜନତା ଦଳ ଜଣେ ବର୍ଷିଆନ ନେତାକୁ ହରାଇଲା, ରାଜ୍ୟ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା ଏବଂ ଦକ୍ଷିଣ ଓଡ଼ିଶା ଜଣେ ଲୋକପ୍ରିୟ ଜନନେତାକୁ ଆମେ